କୃଷକଙ୍କ ପାଇଁ ଆସିଲା ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024ରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ପଞ୍ଜୀକୃତ ହୋଇଛନ୍ତି ତେବେ ଇକେୱାଇସିକୁ ଯଥାଶୀଘ୍ର କରିବା ଆବଶ୍ୟକ। ଏହି ଯୋଜନାର ନିୟମ ଅନୁଯାୟୀ କେବଳ ସେହି କୃଷକମାନେ ଏହି ଯୋଜନାରେ ଲାଭ ପାଇବେ ଯାହାର ଇକେୱାଇସି ଏବଂ ଜମି ଯାଞ୍ଚ ସମାପ୍ତ ହୋଇଛି। ଯେଉଁ କୃଷକମାନେ ଇକେୱାଇସି କାର୍ଯ୍ୟ କରିବେ ନାହିଁ ସେମାନେ କିସ୍ତି ରାଶି ପାଇବେ ନାହିଁ। ଆପଣମାନଙ୍କ ବି ଯଦି ଇକେୱାଇସି ହେଇନି ଏପର୍ଯ୍ୟନ୍ତ ଆପଣମାନେ ବି ଇକେୱାଇସି କରିଦିଅ, କାହିଁକିନା ଅକ୍ଟୋବର 5 ତାରିଖରେ 18ତମ କିସ୍ତି ମିଳିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6,000 ଟଙ୍କା ପ୍ରଦାନ କରାଯାଇଥାଏ। ଏହାକୁ 3ଟି କିସ୍ତିରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ 2,000 ଟଙ୍କା ଜମା କରାଯାଇଛି। ଏହାର ଅର୍ଥ ହେଉଛି ପ୍ରତିବର୍ଷ କୃଷକମାନେ 3 ଥର ସହାୟତା ପାଆନ୍ତି। ଜୁନ 2024ରେ ସରକାର 17ତମ କିସ୍ତି ଛାଡ଼ିଥିଲେ। ଇକେୱାଇସି ପ୍ରକ୍ରିୟା ସମାପ୍ତ କରିବା ପରେ ହିଁ କୃଷକମାନେ ପିଏମ୍ କିଷାନ ଯୋଜନା 18ତମ କିସ୍ତିର ଲାଭ ପାଇବେ। ସରକାରଙ୍କ ଏହି ପଦକ୍ଷେପ କେବଳ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନାହିଁ ବରଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ। ଏହି ଭିଡ଼ିଓରେ ତ ଏତିକି ଜାଣିବା। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏଣ୍ଡ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ।